କଡ଼ା କଟକଣା। ସଂକ୍ରମଣ ବଢୁଥିବାରୁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାକୁ ସଟଡାଉନ ଘୋଷଣା କରିଛନ୍ତି ସରକାର। ସାମାଜିକ ଦୂରତ୍ୱ ଏକମାତ୍ର ବାଟ ହୋଇଥିବାରୁ ଏକାଧିକ ଲୋକ ଏକତ୍ର ହେବା ମନା। ମାତ୍ର ଦେଖନ୍ତୁ ଏ ଦୃଶ୍ୟ, ବାପ ପୁଅ ରାତି ନିଦ୍ରା ଭଳି ଅବସ୍ଥା। ସ୍ଥାନ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ବାଘମରା ପ୍ରାଥମିକ ବିଦ୍ୟାଳୟ। ଗେଟ୍ ଲକ୍, କିନ୍ତୁ ଭିତରେ ଚାଲିଛି ମଦ ମାଂସର ଆସର। ଖବର ପାଇ ଗାଁ ଲୋକେ ପହଞ୍ଚିଥିଲେ ସ୍କୁଲରେ। ଲୋକଙ୍କ କହିବା କଥା 8-10 ଜଣଙ୍କ ପାଇଁ ରନ୍ଧାରନ୍ଧି ବ୍ୟବସ୍ଥା ହୋଇଥିଲା। ବେଆଇନ ଭାବେ ସ୍କୁଲରେ ଚାଲିଥିବା ମଦ ମାଂସର ଆସରରେ ସାମିଲ ହୋଇଥିଲେ ପ୍ରଧାନ ଶିକ୍ଷକ ଓ ସ୍କୁଲ ପରିଚାଳନା କମିଟି ସଭାପତି। ଶୁଣନ୍ତୁ କି ସଫେଇ ଦେଉଛନ୍ତି ସେମାନେ। ମୁଁ ଟିକେ ଆସେ ସବୁବେଳେ ସ୍କୁଲ ଦେଖିବା ପାଇଁ, ଆଜି ଆସିଥିଲି। ମୁଁ ଏକା ଥିଲି ଏଠି, ଆଉ କେହି ଥିଲେନି। ହେଲେ ଗୋଟେ କୁକୁଡ଼ା ଆଣିଥିଲେ ସରକାର କର୍ମଚାରୀ ହେଇକି ଏଇ ବ୍ୟବସ୍ଥା କରିଛନ୍ତି। ଗୋଟେ କୁକୁଡ଼ାରେ ଜଣେ ଲୋକ ପ୍ରଧାନ ଶିକ୍ଷକ ପୀତାମ୍ବର ସିଂଙ୍କ କହିବା କଥା ସେ ସବୁଦିନ ପରି ସ୍କୁଲ ଆସିଥିଲେ ଏବଂ ଏକୁଟିଆ ଖାଇବେ ବୋଲି ରାନ୍ଧିଥିଲେ। ମାତ୍ର ଏତେ ପରିମାଣର କାହିଁକି ରନ୍ଧା ହୋଇଥିଲା ପ୍ରଶ୍ନର ଉତ୍ତରରେ ସାର୍ ପୂରାପୂରି ଚୁପ୍। ସାର୍ଙ୍କ ସଫେଇରେ ଗାଁ ଲୋକେ କିନ୍ତୁ ଚୁପ୍ ହେଲେନି। ଲକ୍ଡାଉନ୍ ସମୟରେ ସ୍କୁଲ ଭିତରେ ରନ୍ଧାରନ୍ଧି ହୋଇଥିବା ଖବର ଜିଲ୍ଲା ପ୍ରଶାସନକୁ ଜଣାଇ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ହୋଇଛି ଆମ ସ୍କୁଲରେ ଏବେ ସୁଦ୍ଧା ବି ଆମର ଲକଡାଉନ ପଡିବା ହେତୁ ବି ବର୍ତ୍ତମାନ ଆମର 2-3 ସୁଦ୍ଧା ବି ଆମର ଫିଷ୍ଟ ଚାଲିଛି କି ସଟଡାଉନ ସୁଦ୍ଧା ବି ଫିଷ୍ଟ ଚାଲିଛି। ଆଉ ଆମର ଏଇଠି ରାତି ସୁଦ୍ଧା ଆମର କଣ୍ଟ୍ରାକ୍ଟରୀ ହଉ କି ଯିଏ କୌଣସି ହଉ, ସିଏ ତ ତାଙ୍କର ଆସୁଛନ୍ତି ଯାଉଛନ୍ତି, ସେମାନେ ତ ଅଲଗା କଥା। ଆମର ସାର୍ଟା ଆମର ଅତି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସେମାନେ। ଆଜି ଫିଷ୍ଟ ହଉଛି ଆଉ ଆମର ପୀତାମ୍ବର ସାର୍ ସ୍କୁଲ ହେଡମାଷ୍ଟର ଚେୟାରମ୍ୟାନ ଆମେ ଚାହିଁବା ପାଇଁ ସେମାନଙ୍କୁ ଆମେ ଡିସ୍କ୍ୱାର୍ଡ କରିବୁ ଆଉ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଲକଡାଉନ ସତେ, ବର୍ତ୍ତମାନ ଯେ ଗାଁର ଲକଡାଉନ ତ ସାରା ଭାରତ କ'ଣ ଓଡ଼ିଶା କ'ଣ ଚାରିଆଡ଼େ ବର୍ତ୍ତମାନ ଲକଡାଉନ। ଏଇ ଲକଡାଉନ ସତେ ବର୍ତ୍ତମାନ ଦେଖନ୍ତୁ ବାଘମରାର ବାଘମରା ସ୍କୁଲ ବର୍ତ୍ତମାନ ଖୋଲା ଚାଲିଛି, କିଛି କଣ୍ଟ୍ରାକ୍ଟରୀ ଗୋଷ୍ଠୀ ସଟଡାଉନ ଅଛି। ଆଜି ପୁଣି ସଟଡାଉନ ଅଛି, ଆପଣ ଜାଣିଛନ୍ତି କେହି କାହା ଘରକୁ ବାହାରିକି ଯିବେନି, କେହି କାହା ଘରକୁ ଯିବେନି। ଏଇ ପରିସ୍ଥିତିରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସ୍କୁଲର ପ୍ରତ୍ୟେକ ଦିନ ଏଇଭଳିଆ ଫିଷ୍ଟ ଚାଲିଛି, ମଦ ମାଂସ ଖିଆ ଚାଲିଛି, ସ୍କୁଲ ରାତି 12:00 ପର୍ଯ୍ୟନ୍ତ ଚାଲିଛି, ସ୍କୁଲର ଚାଉଳ ହଡପ ହେଇଛି। ତ ମୁଁ ଚାହୁଁଛି ଦେଖ, ଦେନ୍ ଦି ଡ୍ୟୁ ଟୁ ପ୍ରୋସେସ୍ ଅଫ୍ ଏ ଲ, ତ ଲ ଅଛି, ଆଇନ କାନୁନ ହିସାବରେ ମାଷ୍ଟରକୁ ତୁରନ୍ତ ଆରେଷ୍ଟ କରାଯାଉ, ଏ ମାଷ୍ଟରକୁ ତୁରନ୍ତ ସସ୍ପେଣ୍ଡ କରାଇ ଦିଆଯାଉ, ମୁଁ ଏଇଟା ଚାହୁଁଛି। ନୀଳଗିରିରୁ ସତ୍ୟାନନ୍ଦଙ୍କ ରିପୋର୍ଟ, ଲକ୍ଷ୍ମୀ ନ୍ୟୁଜ୍।